ମୋ ହାତରେ ଅଛି 1978 ମସିହାରେ ଯେଉଁ ରତ୍ନଭଣ୍ଡାରର ଗଣତି କରାଯାଇଥିଲା, ସେ ତାଲିକାର ପୁସ୍ତିକାଟି ଅଛି। 124 ପେଜର ଏ ପୁସ୍ତିକା, ରତ୍ନଭଣ୍ଡାର ତାଲିକା। ମାନେ ରତ୍ନଭଣ୍ଡାରର ଯେଉଁ ରହିଛି ଆଗ ଭଣ୍ଡାର ଏବଂ ଯେଉଁ ଭିତରେ ପ୍ରବେଶ କରୁ କରୁ ଯେଉଁ ରତ୍ନଭଣ୍ଡାର ଏବଂ ସେ ତାଲିକା ଯେଉଁ 13/5, 13 ମେ 1978ରୁ ଜୁଲାଇ 23 ତାରିଖ 1978 ମସିହା ଯେଉଁ 21 ଦିନ, 71 ଦିନ ଯେଉଁ ଗଣତି କରାଯାଇଥିଲା, ସେ ଗଣତିର ଇଏ ପୁରା ପୂର୍ଣ୍ଣାଙ୍ଗ ତାଲିକା। ଏବଂ ଏ ତାଲିକା ରହିଛି ଐତିହ୍ୟ ବିଶାରଦ ସୁରେନ୍ଦ୍ର କୁମାର ମିଶ୍ରଙ୍କ ନିକଟରେ। ଆମେ ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଐତିହ୍ୟ ବିଶାରଦ ସେ ବିଶେଷ କରି ରିସର୍ଚ୍ଚ କରନ୍ତି ଯେ କେଉଁ କେଉଁ ମନ୍ଦିର କିଭଳି ଭାବେ ଅଛି ଏବଂ ଶ୍ରୀମନ୍ଦିର ଭିତରେ ଉପରେ ତାଙ୍କର ଅନେକ ରିସର୍ଚ୍ଚ ପୁସ୍ତିକା ରହିଛି। ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମିଶ୍ର, ଆପଣଙ୍କୁ ମୁଁ ସ୍ୱାଗତ କରିବି ଆମର ଏଇ ବୁଲେଟିନକୁ। ଏ ସ୍ୱତନ୍ତ୍ର ରତ୍ନଭଣ୍ଡାର ଯୋଉ ଗଣତି ମଣତି ମରାମତି ସମ୍ପର୍କରେ ଯୋଉ 11 ଜଣିଆ କମିଟି ଭିତରକୁ ପ୍ରବେଶ କରିଛନ୍ତି ଏବଂ ପ୍ରଥମ ପ୍ରଶ୍ନ ରହିବ, କେତେ ଆଶାବାଦୀ ଅଛନ୍ତି ଯେ ଭିତର ରତ୍ନଭଣ୍ଡାର ଖୋଲିବ ଏବଂ ଭିତର ରତ୍ନଭଣ୍ଡାରରେ କେତେ ଗୋଟି କୋଠରୀ ରହିଛି? କାରଣ ଏ ପର୍ଯ୍ୟନ୍ତ ତାହା ସେ ରହସ୍ୟ କେହି ଉନ୍ମୋଚିତ କରିପାରି ନାହାନ୍ତି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆପଣ ଯେଉଁ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ଯେଉଁ 11 ଜଣିଆ କମିଟି ଯାଇଛି, ସେମାନେ ଭଣ୍ଡାରର ସ୍ଥିତି ଏବଂ ଭଣ୍ଡାରର ଅବସ୍ଥା କ'ଣ ଅଛି, ସେଇଟା ପରୀକ୍ଷା କରିପାରିବେ। କିନ୍ତୁ ଯେଉଁଠି 71 ଦିନ ଲାଗିଥିଲା କ'ଣ କ'ଣ ଅଛି ତାର ତାଲିକା କରିବା ପାଇଁ, ସେମାନେ ସେ ତାଲିକା ସହ 598 ପ୍ରକାରର ଯେଉଁ ସୁନା, ରୂପା, ହୀରା, ଲୀଳାର ସବୁ ସେମାନେ କେବେ ହେଲେ ଗଣତି କରିବା ସମ୍ଭବ ନୁହେଁ। ସେମାନେ ଯାଇଥିଲେ ଛଅ ଜଣ 78 ମସିହାରେ। କେଉଁ କେଉଁ ଛଅ ଜଣ ଯାଇଥିଲେ? ଦୁଇ ଜଣ ଯାଇଥିଲେ ପରିଚାଳନା କମିଟିର ସଭ୍ୟ, ଜଣେ ଯାଇଥିଲେ ଗଜପତି ମହାରାଜାଙ୍କ ପ୍ରତିନିଧି, ଆଉ ଜଣେ ଯାଇଥିଲେ ପୁରୀ ଜିଲ୍ଲାପାଳଙ୍କ ପ୍ରତିନିଧି ଏବଂ ଶ୍ରୀମନ୍ଦିର ପ୍ରଶାସକ। ଏଇ ଯେଉଁ ପାଞ୍ଚ ଜଣ ଯାଇଥିଲେ, ଏଇ ଯେଉଁ ପାଞ୍ଚ ଜଣ ନିଯୁକ୍ତ ଥିଲେ, ସେମାନଙ୍କୁ ଯୋଉଠି 71 ଦିନ ଲାଗିଲା, ସେଠି ଆମେ ଭାବିବା ଯେ ଏ 11 ଜଣ ଯାଇ କିଛି ଘଣ୍ଟା ମଧ୍ୟରେ ଆମକୁ ସବୁ ସଠିକ ଭାବରେ ସବୁ ଜିନିଷ ଅଛି କି ନାହିଁ କହିଦେବେ, ଏଭଳି ଭାବିବା ଉଚିତ ମୋ ନୁହେଁ। ମନରେ ଗୋଟେ ପ୍ରଶ୍ନ, 1978 ମସିହାରେ ଏଇ ଯୋଉ ତାଲିକାଟି ଆପଣଙ୍କ ପାଖରେ ରହିଛି, ତାହା କେଉଁ ରତ୍ନ ଭଣ୍ଡାରର ଏବଂ ସେ ରତ୍ନ ଭଣ୍ଡାରକୁ ଛାଡ଼ି ଆହୁରି କେତେ ଗୋଟି କୋଠରୀ ଅଛି? ମୁଁ ଅନେକ କଥା ଶୁଣାଯାଏ ଯେ ତଳ ରତ୍ନ ଭଣ୍ଡାରରେ କୋଉଠି ଗୋଟେ ମାନେ କୂଅ ମଧ୍ୟ ଅଛି ଏବଂ ସେ କୂଅକୁ ନେଇକରି ମଧ୍ୟ ଅନେକ ରହସ୍ୟ କଥା ସାମ୍ନାକୁ ଆସେ। ଆପଣ କଣ ତା ଉପରେ ରିସର୍ଚ୍ଚ କରିଛନ୍ତି? ଏଇ ଯୋଉ ଜିନିଷ ଆମେ ସେତେବେଳେ ତାଲିକା ହେଇଥିଲା, ସେତେବେଳେ ଚଳନ୍ତି ଭଣ୍ଡାର ଏବଂ ତାପରେ ଦ୍ୱିତୀୟ ଭଣ୍ଡାରର ସମସ୍ତ ଦ୍ରବ୍ୟ ତାଲିକା ଏବଂ ଦ୍ୱିତୀୟ ଭଣ୍ଡାରରେ 598 ପ୍ରକାରର ଅଳଙ୍କାର ତାଲିକାଭୁକ୍ତ ହେଇଥିଲା। କିନ୍ତୁ ତୃତୀୟ ଭଣ୍ଡାର କଥା ପୂର୍ବତନ ପ୍ରଶାସକ, ଯିଏକି 1985 ମସିହାରେ ଥିଲେ ଏବଂ ସିଏ ରବୀନ୍ଦ୍ର ନାରାୟଣ ମିଶ୍ର କହୁ ଯେ ତୃତୀୟ ଭଣ୍ଡାରରେ 36ଟି ମୁକୁଟ ରହିଛି। ଦେଖନ୍ତୁ ସାର୍, ଦ୍ୱିତୀୟ ରତ୍ନ ଭଣ୍ଡାର କଥା ଯୋଉଟା କହୁଥିଲେ, ମୁକୁଟ କଥା କହୁଥିଲେ, ଯେଉଁ ଯେଉଁ ଗଜପତି ମହାରାଜଙ୍କ ଦ୍ୱାରା ପରାସ୍ତ ହଉଥିଲେ, ସେମାନଙ୍କ ମୁକୁଟ ମଧ୍ୟ ତା ଭିତରେ ରହିଛି। ଯେତେବେଳେ ରବୀନ୍ଦ୍ର ନାରାୟଣ ମିଶ୍ର କହିଲେ ଯେ 36ଟି ମୁକୁଟ ଅଛି ବୋଲି, ସେତେବେଳେ ତା ଉପରେ ଆମେ ଗବେଷଣା କଲୁ। ଆମେ ଦେଖିଲୁ ଯେ ବଙ୍ଗଳାଦେଶ ଠାରୁ ସମ୍ପୂର୍ଣ୍ଣ କାବେରୀ ନଦୀ ପର୍ଯ୍ୟନ୍ତ ସମୁଦାୟ 46ଟି ସାମ୍ରାଜ୍ୟକୁ ଓଡ଼ିଶା ସେନାବାହିନୀ ବିଜୟ ଜୟଲାଭ କରିଥିଲା। ତେଣୁ ଯଦି 46ଟା ସାମ୍ରାଜ୍ୟକୁ କରିଥିଲା, ତାହେଲେ 46ଟା ମୁକୁଟ ରହିବା କଥା। କିନ୍ତୁ 34ଟି ମୁକୁଟର ତାଲିକା ସିଏ ଆମକୁ ସେତେବେଳେ ଦେଇଥିଲେ ଏବଂ ଲିଖିତ ଭାବରେ ମଧ୍ୟ ଜଣେଇଥିଲେ ଯେ 34ଟି ମୁକୁଟ ଅଛି ବୋଲି। କି ଏ ପୁସ୍ତିକାରେ ଅଛି 34ଟି ମୁକୁଟ? ନା, ଏଇ ପୁସ୍ତିକାରେ କାହିଁକି ନାହିଁ? ଏମାନେ ଦ୍ୱିତୀୟ ଭଣ୍ଡାରରେ ହିଁ ସୀମିତ ରହିଥିଲେ। ତୃତୀୟ ଭଣ୍ଡାରର ସୂଚନା କେବଳ ରବୀନ୍ଦ୍ର ନାରାୟଣ ମିଶ୍ର ଦେଇଥିଲେ ଏବଂ ତାହା ଲିଖିତ ଆକାରରେ ଦେଇଥିଲେ, ତାହା ସର୍ବସାଧାରଣରେ ପ୍ରକାଶ ପାଇଥିଲା ଏବଂ ସେଥିରେ ସେ କହିଥିଲେ ଯେ ସେ ମୁକୁଟକୁ ମଧ୍ୟ ସେମାନେ ତାର ମୂଲ୍ୟାଙ୍କନ କରିଥିଲେ, ଜହୁରୀମାନଙ୍କୁ ଡାକିଥିଲେ। କିନ୍ତୁ ମୁକୁଟର ମୂଲ୍ୟାଙ୍କନ କରିବା ସେମାନଙ୍କ ପକ୍ଷରେ ସମ୍ଭବ ହେଇନଥିଲା।